ନମସ୍କାର ଓଡ଼ିଶା। ମୁଁ ଆଜି ଆପଣଙ୍କ ଭିଡ଼ିଓ ମାଧ୍ୟମରେ କହିବି କି ଆପଣଙ୍କର ଯଦି ଗୋଟିଏ ପୋଷ୍ଟାଲ ସେଭିଂ ଆକାଉଣ୍ଟ ଅଛି, ତ ସେଇ ସେଭିଂ ଆକାଉଣ୍ଟ ବାଲାନ୍ସ ଆପଣ କିଭଳି ଭାବରେ ବ୍ୟାଙ୍କ ନ ଯାଇ ମଧ୍ୟ ନିଜ ମୋବାଇଲ ଫୋନରେ ଗୋଟେ ମିସ୍ କଲ୍ ସାହାଯ୍ୟରେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ'ଣ କରିବାର ଅଛି ନା, ସ୍କ୍ରିନରେ ଦିଆଯାଇଥିବା ମୋବାଇଲ ନମ୍ବର 7799022509, ଏହି ନମ୍ବରଟିକୁ ଆପଣ କିପ୍ୟାଡ଼ରେ ଟାଇପ୍ କରିଦେଇ ସେହି ମୋବାଇଲ ନମ୍ବରକୁ ଆପଣଙ୍କୁ କଲ୍ କରିଦେବାର ଅଛି। ତ ଆପଣ ଦେଖିପାରୁଥିବେ ସ୍କ୍ରିନରେ, ମୁଁ ବର୍ତ୍ତମାନ ସେଇ ନମ୍ବରରେ କଲ୍ କରିବି। କଲ୍ଟି କଲା ପରେ ଆପଣଙ୍କ କଲ୍ଟି କିଛି ସମୟ ପାଇଁ ରିଙ୍ଗ ହେବ। ରିଙ୍ଗ ହୋଇସାରିଲା ପରେ ପୋଷ୍ଟାଲ ତରଫରୁ କଲ୍ଟି ଅଟୋମେଟିକାଲି ଡିସକନେକ୍ଟ ହେଇଯିବ। ଆପଣ ସ୍କ୍ରିନରେ ଦେଖିପାରୁଥିବେ କଲ୍ଟି କିଭଳି ଭାବରେ ଅଟୋମେଟିକାଲି ଡିସକନେକ୍ଟ ହେଇଗଲା। ତାପରେ ଆପଣ କିଛି ସମୟ ୱେଟ୍ କରିବେ। ୱେଟ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, ପୋଷ୍ଟାଲ ତରଫରୁ ମୋର ଏଇଠି ବାଲାନ୍ସର ମେସେଜ୍ ବି ଆସିଗଲା କି "Available balance in postal account 1665"। ତ ଦେଖିପାରୁଥିବେ, ମୁଁ କେତେ ସହଜରେ ମାତ୍ର 5 ମିନିଟ୍ରେ କିଭଳି ଭାବରେ ମୋ ପୋଷ୍ଟାଲ ବାଲାନ୍ସକୁ ଚେକ୍ କରିପାରିଲି। ତ ଏଠି ଆପଣ ଯେତେବେଳେ କଲ୍ କରିବେ, ଗୋଟେ ଜିନିଷ ଧ୍ୟାନ ରଖିବେ କି ଆପଣ ଯେଉଁ ମୋବାଇଲ ନମ୍ବରରୁ କଲ୍ କରିବେ, ସେଇ ମୋବାଇଲ ନମ୍ବରଟି ଆପଣ ପୋଷ୍ଟାଲ ସହିତ ଲିଙ୍କ୍ ଥିବା ଦରକାର। ତେବେ ହିଁ ଯାଇ ଆପଣଙ୍କର ପୋଷ୍ଟାଲ ମେସେଜଟି ଆସିବ। ତ ଆପଣଙ୍କୁ ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ତ ଭିଡ଼ିଓକୁ ନିଶ୍ଚୟ ଭାବରେ ଲାଇକ୍ କରିବେ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ ଯଦି କିଛି ଡାଉଟ୍ ଥାଏ, ତ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ।